ରଙ୍ଗର ପର୍ବ ହୋଲି। ଏହି ହୋଲି ପର୍ବକୁ ସହର ଠାରୁ ଗ୍ରାମ ପର୍ଯ୍ୟନ୍ତ ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି। କିନ୍ତୁ ଏହି ହୋଲି ରଙ୍ଗକୁ ନେଇ ଆଜି ଆମେ ଆପଣମାନଙ୍କୁ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ। ହୋଲି ତ ବର୍ଷ ବର୍ଷ ଧରି ଲୋକମାନେ ପାଳନ କରୁଛନ୍ତି, କିନ୍ତୁ ଅସ୍ତରଙ୍ଗ ଅଞ୍ଚଳର ଦ୍ୱୀପାଞ୍ଚଳ ଭାବରେ ପରିଚିତ ତାଳଦା ଗ୍ରାମବାସୀ ମାନେ ଆଜି ଏହି ବ୍ରିଜ ଉପରେ ପ୍ରଥମ ଥର ହୋଲି ମନାଉଛନ୍ତି। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ପଛର ରହସ୍ୟ ମୁଁ ଆପଣମାନଙ୍କ ପାଇଁ କହିବି। ଯୋଉଭଳି ଭାବରେ ଏଇ ତାଳଦା ଦ୍ୱୀପାଞ୍ଚଳ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ଦ୍ୱୀପାଞ୍ଚଳ ଥିଲା, ଚାରି ପାର୍ଶ୍ୱରେ ଦେବୀ ନଦୀ ଘେରି ହୋଇ ରହିଥିବା ବେଳେ ଏଠୁକୁ ଗମନାଗମନର ଏକମାତ୍ର ସାଧନ ରହିଥିଲା ଡଙ୍ଗା। ଲୋକମାନଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ରହିଥିଲା ଯେ ଏଇ ନଦୀ ଉପରେ ଗୋଟେ ବ୍ରିଜ ହବ, ଏଇ ବ୍ରିଜ ମାଧ୍ୟମରେ ସେମାନେ ସୁବିଧାରେ ଯାତାୟାତ କରିପାରିବେ। ଦୀର୍ଘ ବର୍ଷ ପରେ ସେଇ ସ୍ୱପ୍ନ ଆଜି ପୂରଣ ହେଇଛି। ସେଥିପାଇଁ ତାଳଦା ଦ୍ୱୀପାଞ୍ଚଳ ଅଞ୍ଚଳର ଅଧିବାସୀ ମାନେ ଏଠି ଆଜି ଏ ବର୍ଷର ବା ଚଳିତ ବର୍ଷ ପ୍ରଥମ ହୋଲି ଖେଳୁଛନ୍ତି ଏଇ ବ୍ରିଜ ଉପରେ। ତେଣୁ ଆମ ସହିତ ବହୁତ ଗୁଡିଏ ତାଳଦା ଗ୍ରାମବାସୀ ରହିଛନ୍ତି ଏବଂ ଆମ ଅଞ୍ଚଳର ମୁରବୀ ବା ସମାଜସେବୀ ରହିଛନ୍ତି, ପ୍ରତାପ ବାବୁ ରହିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ଏ ବ୍ରିଜକୁ ନେଇ କିଭଳି ଭାବରେ ଗ୍ରାମବାସୀ ମାନେ ଖୁସି ହୋଇଛନ୍ତି ଏବଂ ବ୍ରିଜ ଉପରେ ପ୍ରଥମ ହୋଲି ରଙ୍ଗ ପାଳନ କରିବା ପଛର ରହସ୍ୟ କଣ ରହିଛି। କଣ ଆଜ୍ଞା କହିବେ? ଆମର ଏଇ ତାଳଦା ପଞ୍ଚାୟତ ତରଫରୁ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି ଏ ବ୍ରିଜ ପାଇଁ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ସେତୁଟି ଯେହେତୁ କମ୍ପ୍ଲିଟ୍ ହେଇଛି, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହେଇଛି ଯେ ଆମର ଏ ସେତୁକୁ କେମିତି ଦେଖିବା, କେମିତି ପରିଚାଳନା କରାଇବା। ସେତୁ ପାଇଁ ସମସ୍ତେ ଖୁସି ଅଛନ୍ତି। ଆମ ବିଶେଷ କରି ଆମର ଯୁବକ ବନ୍ଧୁମାନେ ବହୁତ ପ୍ରୀତ ହେଇ ସେମାନଙ୍କର ଏ ବର୍ଷର ହୋଲି ମାହୋଲକୁ ପାଳନ କରୁଛନ୍ତି। ଏଥିରେ ମଧ୍ୟ ଆମର ମୁରବୀମାନେ ଅଛନ୍ତି, ଆମର ସବୁ ବୟସ୍କ ଅଛନ୍ତି, ସମସ୍ତେ ଆଜି ବହୁତ ଖୁସି ଏଇ ହୋଲି ପାଇଁ। ଆମେମାନେ ଆଜି ବହୁତ ଖୁସି ଅବସ୍ଥାରେ ଅଛନ୍ତି। ଭଲ ଭାବରେ ପାଳନ କରାହଉଛି ଆଉ ଆମେ ସମସ୍ତେ ସ୍ୱାଗତ କରୁଛୁ ସମସ୍ତ ବନ୍ଧୁମାନଙ୍କୁ କି ହୋଲି ମାହୋଲ ପାଳନ କରନ୍ତୁ, ଶାନ୍ତି ଶୃଙ୍ଖଳା ସହକାରେ ଯେମିତି ପରିଚାଳନା ହଉ, ମୋର ଏଥିପାଇଁ ଅନୁରୋଧ ରହିଛି ସେମାନଙ୍କୁ। ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଇ ତାଳଦା ଗ୍ରାମବାସୀ ମାନେ ପ୍ରଥମ ହୋଲିକୁ ପାଳନ କରିଛନ୍ତି। ଏଇ ତାଳଦା ଗ୍ରାମର ଜଣେ ଯୁବକ ରହିଛନ୍ତି, ତାଙ୍କ ସହିତ କଥା ହେବା। କଣ ଆଜ୍ଞା କହିବେ? ଅନେକ ଜାଗାରେ ତ ହୋଲି ପାଳନ କରାଯାଉଛି, କିନ୍ତୁ ଆଜି ଆପଣଙ୍କର ହୋଲିର ଗୋଟେ ସ୍ୱତନ୍ତ୍ରତା ରହିଛି। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବା ପରେ ଆଜି ଗ୍ରାମବାସୀ ମାନେ ପ୍ରଥମ ଥର ହୋଲି ଖେଳୁଛନ୍ତି ଏ ବ୍ରିଜ ଉପରେ। କଣ କହିବେ? ଆମେ ଆଜି ଗୋଟେ ସ୍ୱପ୍ନ ଦେଖିଛୁ। ଆମେ ଚିନ୍ତା କରିନଥିଲୁ ତାଳଦାକୁ ଗୋଟେ ବ୍ରିଜ ହବ କି ଏକକୋଳିଆ ହବ ବୋଲି। ଆଜି ଆମେ ତାଳଦା ତାର ସେ ଦୁଇଟି ପଞ୍ଚାୟତ ଦୁଇ ଦୁଇଟି ବ୍ରିଜ ପାଇଛୁ, ଯିଏକି ଆଜି ଆମେ ଏକ ବିଚ୍ଛିନ୍ନ ଅଞ୍ଚଳ ନାହିଁ ଆମର, ଯିଏକି ଆମେ ଆଜି ବହୁତ ଖୁସି ଅଛୁ ଯେ ତା ଉପଲକ୍ଷେ ଆଜି ଆମେ ଦୋଳିକୁ ଦୋଳ ପର୍ବରେ ହୋଲି ପର୍ବକୁ ପୁରା ରଙ୍ଗାରଙ୍ଗ କରିଛୁ ଯୁବକମାନଙ୍କୁ ଡାକି ଆଜି ଏଇ ବ୍ରିଜ ଉପରେ। ନିଶ୍ଚିତ ଭାବରେ ଯୋଉଭଳି ଭାବରେ ହୋଲି ଖେଳ ହଉଛି, ପାରମ୍ପରିକ ଭାବରେ ଏଠି ହୋଲି ଖେଳା ଯାଉଛି। ଆପଣ ମାନେ ଦେଖୁଥିବେ, ଗ୍ରାମବାସୀ ମାନେ ପଣା ପ୍ରସ୍ତୁତ କରିଛନ୍ତି ଏବଂ ଏହି ରାସ୍ତା ଦେଇ ଯାଉଥିବା ବାଟୋଇ ମାନଙ୍କୁ ଡାକିକିରି ଅଟକେଇକିରି ପଣା ପିଆଉଛନ୍ତି, ମିଠା ବଣ୍ଟନ କରାଯାଉଛି, ହୋଲି ଖେଳ କରାଯାଉଛି। ଏବଂ ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, କଣ କହିବେ? ବର୍ତ୍ତମାନ ଏ ଯୋଉ ବ୍ରିଜ ଟି ହେଲା, ଏ ବର୍ତ୍ତମାନ ତାଳଦା ବାସୀ ମାନଙ୍କ ପାଇଁ ଗୋଟେ ଜୀବନ ରେଖା ପାଲଟିଛି। କଣ କହିବେ, କେତେ କଷ୍ଟ କରିବାକୁ ପଡିଥିଲା? ଆଜ୍ଞା ଦେଖନ୍ତୁ, ଏ ବ୍ରିଜଟା କମ୍ପ୍ଲିଟ୍ ହେବା ପାଇଁ ଆମର ମୂଳରୁ ଯୋଉ ବ୍ରିଜଟା କରାଯାଇଥିଲା 13 ବର୍ଷ ଲାଗିଲା। ଏ ବ୍ରିଜ ଯୋଉ ସ୍ପାନଟା ଆମର ଅଧୁରା ହେଇକି ରହିଥିଲା, ଆକୁ କରାଗଲା। ଏଇ ନୂଆ ଷ୍ଟାଇଲରେ କରାଯାଇଛି ଏ ବ୍ରିଜଟା, ଯୋଉଟା 2 ବର୍ଷ ଭିତରେ ସରିଛି। ଆମର ଯୁବକ ମାନଙ୍କର ଗୋଟେ ଆଶା ଥିଲା, ଆମ ବ୍ରିଜ ଏବେ କମ୍ପ୍ଲିଟ୍ ହବ, ଆମେ ଆମ ଗାଁକୁ ସଂଯୋଗ କରିବୁ। ଆମେ କିଛି ମାହୋଲ ଖୁସିରେ କରିଛୁ। ଯେହେତୁ ସଂଯୋଗ ହେଇଯାଇଛି, ସେ ଖୁସିଟା ଆମର ହୋଲିଟା ଦୁଇ ଗୁଣିତ ଆମ ପାଇଁ ହେଇଯାଉଛି। ନିଶ୍ଚିତ ଭାବରେ ଯେତେବେଳେ ଗାଁକୁ ରାସ୍ତା ବାହାରି ଯାଉଛି, ସେଥିପାଇଁ ଯୁବକ ମାନଙ୍କ ମନରେ ଯୋଉ ଖୁସି, ସେଇ ଖୁସି ବର୍ତ୍ତମାନ ହୋଲିକୁ ଦୁଇ ଗୁଣିତ ଖୁସି ଦେଇଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ତାଳଦା ଦ୍ୱୀପାଞ୍ଚଳ ବାସୀଙ୍କର ସ୍ୱପ୍ନ ପୂରଣ ହେଇଛି, ତ ଚଳିତ ହୋଲିରେ ସମସ୍ତେ ରଙ୍ଗାୟିତ ହୋଇଛନ୍ତି, ଖୁସି ମନାଉଛନ୍ତି, ମିଠା ଖାଉଛନ୍ତି, ପଣା ବାଣ୍ଟୁଛନ୍ତି ଏବଂ ଖୁସିର ପର୍ବ ହୋଲିକୁ ଧୁମଧାମ ସହକାରେ ପାଳନ କରୁଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁ।